କୃଷି ଆଇନ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଜୟପୁରଠାରେ ସଂକଳ୍ପ ଦିବସ ଅବସରରେ ବିକ୍ଷୋଭ କରାଯାଇଛି। ଜୟପୁରଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଜୟପୁରଠାରେ ଏକ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ସାରା ଦେଶରେ କୃଷକ ସଂଗଠନ ଏବଂ କମ୍ୟୁନିଷ୍ଟ ପାର୍ଟିମାନଙ୍କ ପକ୍ଷରୁ ଜୁନ 5 ଏବଂ 6 ପ୍ରତିବାଦ ଦିବସ ଏବଂ ସଂକଳ୍ପ ଦିବସ ପାଳନ ହୋଇଛି। ଜୁନ 5 ତାରିଖରେ ମୋଦି ସରକାର ଆଇନ ଆଣି 2020ରେ ଲାଗୁ କରିଥିଲେ ଏବଂ ଜୁନ 6 ତାରିଖ 2018ରେ ଛତିଶଗଡ଼ର ବିଜେପି ନେତୃତ୍ୱରେ ପରିଚାଳିତ ରମଣ ସିଂ ସରକାର ଖାଦ୍ୟ ଶସ୍ୟ ଉପରେ ଏମ୍ଏସ୍ପି ଦାବି କରି ସଂଗ୍ରାମ କରୁଥିବା କୃଷକମାନଙ୍କ ଉପରକୁ ଗୁଳି ଚଳାଇଥିଲେ, ଯେଉଁଥିରେ 6 ଜଣ କୃଷକ ଶହୀଦ ହୋଇଯାଇଥିଲେ। ଏଣୁ ଆଜି ସଂକଳ୍ପ ଦିବସ ଅବସରରେ ମୋଦି ସରକାରଙ୍କ ପାଖରେ ସାରା ଭାରତରେ କୃଷକ ସଂଗଠନମାନେ ଆହ୍ୱାନ ଦେଇଛନ୍ତି, 3ଟିଯାକ କଳା କୃଷି ଆଇନ ବାତିଲ କରନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 155ର ପୁନର୍ବହାଲ କରନ୍ତୁ। ଆଜିର ଏହି ସଙ୍କଟ ସମୟରେ ସକଳ ବର୍ଗର ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ମାସିକ 7,500 ଟଙ୍କା ଦେବା ପାଇଁ, ସମସ୍ତଙ୍କୁ ମାଗଣା ସାର୍ବଜନୀନ ଟିକା ବ୍ୟବସ୍ଥା କରିବା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆବଶ୍ୟକ ଅନୁଯାୟୀ ଅର୍ଥ ବରାଦ କରିବା ପାଇଁ ଦାବି କରାଯାଇଛି। କରୋନା ମହାମାରୀ ସ୍ପଷ୍ଟ କରିଦେଇଛି, ପ୍ରାଇଭେଟାଇଜେସନ୍ ଏବଂ ଘରୋଇକରଣ ଫଳରେ ସାଧାରଣ ଲୋକ ଆଜି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ, ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରାଯାଉଛି। ଠିକ୍ ସେହିପରି ଶିକ୍ଷା ବ୍ୟବସ୍ଥାର ଘରୋଇକରଣ ଫଳରେ ସାଧାରଣ ଲୋକଙ୍କର ପିଲାମାନେ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି। କୃଷି ଆଇନ ଲାଗୁ ହେଲେ ଖାଦ୍ୟ ସାମଗ୍ରୀ ବିପଣନ ଏବଂ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଘରୋଇ ମାଲିକାନା ହାତରେ ଚାଲିଯିବ ଏବଂ ଗରିବ ମଣିଷ ହନ୍ତସନ୍ତ ହେବେ। ଏଣୁ ଏହି ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତେ ସଂକଳ୍ପ ନେଇଛନ୍ତି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନରେ ସର୍ବଶ୍ରୀ ଯୁଧିଷ୍ଠିର ରାଓ, ପ୍ରମୋଦ କୁମାର ମହାନ୍ତି, ରାମକୃଷ୍ଣ ଦାସ, ସୁଦର୍ଶନ ବିଶୋଇ, ଶଶାଙ୍କ ମଣ୍ଡଳ, ପ୍ରଦୀପ ପାଞ୍ଜିଆ, ସନ୍ନ୍ୟାସୀ ମାଳି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।